ଯେମିତି ଆପଣ କହୁଥିଲେ ବାତ୍ୟାର ବିଭୀଷିକା ମାନେ ବାତ୍ୟା ତ ଟଳିଗଲା, କାରଣ ଏବେ ଆମେ ଯାହା ପାଣିପାଗର ସୂଚନା ବି ରଖିଛେ କି ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଲଘୁଚାପରେ ପରିଣତ ହୋଇ ବର୍ଷା ହିଁ କେବଳ ହେବ। ଏବଂ ଦେଖନ୍ତୁ ବର୍ତ୍ତମାନ ବି ବର୍ଷାର ପରିମାଣ ଟିକେ ଅପେକ୍ଷାକୃତ ସକାଳ ଅପେକ୍ଷା କମିଛି, କିନ୍ତୁ ବର୍ଷା ଜାରି ରହିଛି। ସେପଟେ ଯଦି ଆମେ କହିବା ବାଲେଶ୍ୱରରେ ପବନ ବି ବହୁମାତ୍ରାରେ କମିଛି। ଆମେ ଅଛୁ ବାଲେଶ୍ୱର ପୋଲିସ କଲୋନୀ ଏରିଆରେ, ଆପଣ ଦେଖିପାରୁଥିବେ ଯେମିତି ମୁଁ କହିଲି କି ଯେଉଁ ବିପଦ ସଂକୁଳ ଗଛ ଗୁଡ଼ିକ ରହିଥିଲା, ଦେଖନ୍ତୁ କିଛି ଗଛ ଏଠି ମଧ୍ୟ ଉପୁଡ଼ି ପଡ଼ିଛି ଏବଂ କାଳେ ରାସ୍ତା ଜାମ୍ ହେବ, ରୋଡ଼ ବ୍ଲକ୍ ହେବ। ମୁଁ ଯେମିତି କହିଥିଲି କି ରେଷ୍ଟୋରେସନ୍ ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ଏଠି ଗଛକୁ କାଟି ସାଇଡ଼୍ କରାଯାଇଛି ଏବଂ ଯେଉଁ ଗଛ ଡାଳ ଗୁଡ଼ିକ ରାସ୍ତାକୁ ଅବରୋଧ କରିଥିଲା ସେ ଗଛ ଡାଳକୁ କାଟିକି ମଧ୍ୟ ସାଇଡ଼୍ କରାଯାଇଛି। ଯେଉଁଗୁଡ଼ିକ ଦୁର୍ବଳ ଗଛ ଗୁଡ଼ିକ ଥିଲା ସେଗୁଡ଼ିକ ଭାଙ୍ଗି ଯାଇଥିବା ବି ଦେଖିବାକୁ ମିଳିଛି। ଇଏ ହେଉଛି ପୋଲିସ ଲାଇନ୍, ଅର୍ଥାତ୍ ବାଲେଶ୍ୱର ସହର ଭିତରର ଇଏ ହେଉଛି ଦୃଶ୍ୟ, ପୋଲିସ ଲାଇନ୍ର ଦୃଶ୍ୟ, ଯେଉଁଠି ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଲୁ କି ଗଛ ଗୁଡ଼ିକ ଭାଙ୍ଗି ଯାଇଛି, ଅନେକ ଜାଗାରେ ଭାଙ୍ଗି ଯାଇଛି ଦୁର୍ବଳ ଗଛ ଗୁଡ଼ିକ। ତେଣୁ ତୁରନ୍ତ କିଭଳି ଭାବରେ ଗମନାଗମନର ଅସୁବିଧା ନ ହୁଏ, ଲୋକଙ୍କର ସହରବାସୀଙ୍କର ଅସୁବିଧା ନ ହୁଏ, ତେଣୁ ତାକୁ ଆଖି ଆଗରେ ରଖି ଗଛ ଗୁଡ଼ିକୁ କାଟି ରାସ୍ତା କଡ଼କୁ ରଖାଯାଇଛି ଏବଂ ପରେ ଏହାକୁ ମଧ୍ୟ ସଫା କରାଯିବ। ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ କି ଯେଉଁ ଜାଗାରେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି, ଯେଉଁ ସମୟରେ ପବନ ହେଲା, ଯେଉଁ ସମୟରେ ଅତ୍ୟଧିକ ଜୋରରେ ପବନ ହୋଇଥିଲା ସେ ସମୟରେ ସେଇ ତାପରେ ରେଷ୍ଟୋରେସନ୍ କାର୍ଯ୍ୟ ବାଦ ବିଦ୍ୟୁତ ସରବରାହ ବି କେମିତି ବାଧାପ୍ରାପ୍ତ ନ ହେବ ତାକୁ ମଧ୍ୟ ଆଖି ଆଗରେ ରଖି ଲାଇନ୍ ଯଦି ଆମେ କହିବା ଯେଉଁମାନେ ଇଲେକ୍ଟ୍ରିସିଆନ୍ ରହିଛନ୍ତି ଶକ୍ତି ବିଭାଗ ପକ୍ଷରୁ ସେମାନେ ମଧ୍ୟ ଜୋରଦାର କାର୍ଯ୍ୟ ତାଙ୍କର ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏବେ ଯଦି ଆମେ କହିବା ବର୍ଷା ଲାଗି ରହିଛି, ବର୍ଷାର ମାନେ ଥମିବାର ନାଁ ନେଇନି, କାରଣ ଭାରି ବର୍ଷା ହେବ ବୋଲି ମଧ୍ୟ ବାଲେଶ୍ୱରରେ ପ୍ରେଡିକ୍ସନ୍ କରାଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ। ତେଣୁ ପାଣିପାଗ ବିଭାଗର ଏବେ ବି ଯାହା ଆକଳନ ବି ରହିଛି, ସବୁଠୁ ଅଧିକା ଯଦି ଆମେ କହିବା ଔପଦରେ ବର୍ଷାର ପରିମାଣକୁ ରେକର୍ଡ କରାଯାଇଛି। ତେଣୁ ବାଲେଶ୍ୱର ସହରରେ ବି ବର୍ଷାର ପରିମାଣ କିଛି କମ୍ ନାହିଁ, ବର୍ଷା ମଧ୍ୟ ଭାରି ମାତ୍ରାରେ ବର୍ଷା ହେଉଛି। ସେପଟେ ଚାନ୍ଦିପୁର କଥା କୁହନ୍ତୁ କି ଭୋଗରାଇ କଥା କୁହନ୍ତୁ କି ବାଲିଆପାଳ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ଭାରି ମାତ୍ରାରେ ବର୍ଷା ହେଉଛି। ତେଣୁ ଇଏ ହେଉଛି ବାତ୍ୟା ପରର ଦୃଶ୍ୟ, ଯେତିକି ଆକଳନ କରାଯାଇଥିଲା ନିହାତି ଭାବରେ ତାଠାରୁ କମ୍ ପରିମାଣରେ ବାଲେଶ୍ୱରରେ ତ ଆଟଲିଷ୍ଟ କମ୍ ସେ କମ୍ ଯଦି ଆମେ କହିପାରିବା କି ତା'ର ପ୍ରଭାବ ବହୁତ ଭାବରେ ଦେଖିବାକୁ ମିଳିନି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।